ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଶାନ୍ତିପୁର ଗ୍ରାମ ପଞ୍ଚାୟତ ପରିସରରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାନ୍ତିପୁର ପଞ୍ଚାୟତ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ସରପଞ୍ଚ ମୀନାକେତନ ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ସମ୍ମାନିତ ଅତିଥି ଭାବେ ବଡ଼ଚଣା ବ୍ଲକ ଉପାଧ୍ୟକ୍ଷ ବିଭସ ଚନ୍ଦ୍ର ନନ୍ଦ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସମୀନ ସୟ, ପଞ୍ଚାୟତ ସମିତି ସଭ୍ୟ ରବୀନ୍ଦ୍ର ସେଠୀ ଯୋଗଦେଇ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉପକାରିତା ମହତ୍ତ୍ୱ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ଯୋଜନା ଅନୁସାରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଓ ଅନ୍ୟ ସମସ୍ତ ଯୋଜନା ସମ୍ପର୍କରେ ଉପାଧ୍ୟକ୍ଷ ଶ୍ରୀ ନନ୍ଦ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟସଭ୍ୟା, ଏସ୍ଏଚ୍ଜି ଏମ୍ବିକେ, ସିଆର୍ପି, ସମସ୍ତ ସ୍ୱାସ୍ଥ୍ୟକର୍ମୀ, ବରିଷ୍ଠ ନାଗରିକ, ବହୁ ବୁଦ୍ଧିଜୀବୀ ଯୋଗଦେଇ ରାଜ୍ୟ ସରକାରଙ୍କ ବାର୍ତ୍ତାକୁ ସହୃଦୟତାର ସହିତ ଗ୍ରହଣ କରିଥିଲେ। ଶେଷରେ ନାୟବ ସରପଞ୍ଚ ଶାନ୍ତିଲତା ସ୍ୱାଇଁ ଧନ୍ୟବାଦ ଅର୍ପଣ କରି ସଭାସାଂ କରିଥିଲେ। ଆମ ସରକାର ନବୀନ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସାରା ଓଡ଼ିଶାବାସୀଙ୍କ ପାଇଁ, ସେ ସୁନ୍ଦର ପଦକ୍ଷେପଟିଏ ନେଇଛନ୍ତି ସମସ୍ତଙ୍କୁ ମନମୁଗ୍ଧ କରିବା ପାଇଁ। ଏ ସଙ୍ଗୀତ ମାଧ୍ୟମରେ ହେଉ, ନାଚ ମାଧ୍ୟମରେ ହେଉ, ଯେକୌଣସି ମାଧ୍ୟମରେ ସେମାନେ ଜାରି ରଖିଛନ୍ତି। ସବୁ ପଞ୍ଚାୟତରେ ଓଡ଼ିଶା ସାରା ଏ ପଞ୍ଚାୟତରେ କାର୍ଯ୍ୟକ୍ରମ ଜାରି ରହିଛି। ଲୋକମାନଙ୍କର ବହୁତ ଖୁସି ଅଛନ୍ତି। ପଞ୍ଚାୟତ ପ୍ରତି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ହେଉଛି, 18 ତାରିଖ ପାଇଁ ଚାଲିବ। ଆମ ଓଡ଼ିଶା ନବୀନ ଓଡ଼ିଶା, ନବୀନ ପଟ୍ଟନାୟକ ନାଁରେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ସେଥିପାଇଁ ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି। କେଉଁ ବିଷୟରେ ଆମେ ନବୀନ ପଟ୍ଟନାୟକ ବିଷୟରେ କହିବୁ? ଜନ୍ମରୁ ମୃତ୍ୟୁ ଯାଙ୍କେ ଖଞ୍ଜାଇଛନ୍ତି ଏବଂ ସ୍ୱାସ୍ଥ୍ୟ ଉପରେ, ଗମନାଗମନ ଉପରେ, ସ୍କୁଲ ଉପରେ କେଉଁଥିରେ ତାଙ୍କୁ ବିରୋଧୀ ଆଉ କିଛି କହିବାର ନାହିଁ, ତାଙ୍କର ଆଉ ଉତ୍ତର ନାହିଁ କି ଭାଷା ନାହିଁ। ତେଣୁ ଆମ ନବୀନ ଓଡ଼ିଶା, ଆମେ ବଢ଼ିଆ, ଆମ ଭାଷା ବଢ଼ିଆ। ଭାଷା ଉପରେ ଏବେ ତଳେ କିଛି ଦିନ ପୂର୍ବରୁ ଭାଷା ଉପରେ କରିଥିଲେ, ପୁଣି ଏବେ ନବୀନ ଓଡ଼ିଶା ମନମୁଗ୍ଧ କରିକିରି ଲୋକମାନଙ୍କୁ ମନ ଜିତ। ଆଗାମୀ ନିର୍ବାଚନ ହେଉଛି 2024, କ'ଣ କହିବେ ନବୀନ? 2024 ଯେଉଁ ନିର୍ବାଚନ ଆସୁଛି, ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହୋଇ ଦେଶକୁ ଶାସନ କରିବେ। କେଉଁଥିରେ ତାଙ୍କୁ କେହି ହଟାଇବାର ନାହିଁ। ଆମ ନବୀନ ଭାରି ବଢ଼ିଆ। ଶାନ୍ତିପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରବୀନ୍ଦ୍ର ସେଠୀ, ଇଏ ଯେଉଁ ନବୀନ ଓଡ଼ିଶା ମୋ ଓଡ଼ିଶା କାର୍ଯ୍ୟକ୍ରମ ହୋଇଛି, ଇଏ ବହୁତ ପ୍ରଶଂସନୀୟ। ସାରା ଓଡ଼ିଶାରେ, ପୁରପଲ୍ଲୀରେ ଇଏ ବହୁତ ପ୍ରଶଂସନୀୟ। ଛୋଟଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କର ଆଦରଣୀୟ ନବୀନ ପଟ୍ଟନାୟକ ଇଏ 2024 ବିପୁଳ ସଂଖ୍ୟାରେ 230ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତିବେ ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ସାରା ଓଡ଼ିଶାର ମା ଭଉଣୀଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ପଦକ୍ଷେପ ଯୋଜନା କରିଛନ୍ତି ତାହାର ଅତୁଳନୀୟ। ମୁଁ କ'ଣ କହିବି? ମୁଁ ତ ନିମିତ୍ତ ମାତ୍ର, ମୁଁ ଏଥିରେ ଅଧିକ ନ କହି ମୁଁ ମୋର ମା ଭଉଣୀମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଓଡ଼ିଶା ନବୀନ ଓଡ଼ିଶା ସମସ୍ତଙ୍କର ଗାଁ ଗହଳିରେ ପହଞ୍ଚୁ, ପ୍ରତି ଭୋଟରଙ୍କ ପାଖରେ ପହଞ୍ଚୁ। 2024 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ନବୀନ ପଟ୍ଟନାୟକ, ଜୟ ଅମର ଶତପଥୀ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ଆଜି ସରକାରଙ୍କ ତରଫରୁ ଯେଉଁ ନବୀନ ଓଡ଼ିଶା ମୋ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି ଶାନ୍ତିପୁର ଗ୍ରାମ ପଞ୍ଚାୟତରେ, ଏହାକୁ ସୂଚାଇଦେବାକୁ ଚାହୁଁଛୁ ଯେ ଆଜି ଯେଉଁ ମହିଳା ଶକ୍ତି ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି, ସେମାନେ ଜାଣିବା କଥା ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସରକାର, ନବୀନ ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇଛନ୍ତି। ପୁରୁଷମାନଙ୍କୁ 5 ଲକ୍ଷ ଦେବା ସଙ୍ଗେ ସଙ୍ଗେ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ, ପ୍ରତ୍ୟେକ ମହିଳାଙ୍କୁ ଯଦି ତାଙ୍କର ସ୍ୱାସ୍ଥ୍ୟ ଉପରେ କିଛି ସୃଷ୍ଟି ହୁଏ ତାଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର ତାଙ୍କୁ ଯୋଗାଇ ଦେଉଛନ୍ତି। ଏବଂ ସେଥିପାଇଁ ପ୍ରତ୍ୟେକ ସରକାରୀ ମେଡ଼ିକାଲ ଏବଂ ବହୁତ ପ୍ରାଇଭେଟ ମେଡ଼ିକାଲରେ ମଧ୍ୟ ସେ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଯେଉଁ ଗରିବ ଲୋକମାନେ ସାଧାରଣ ଟିକେ ଭଲ ମନ୍ଦ ରୋଗ ହେଲେ ସେମାନେ ମେଡ଼ିକାଲକୁ ଯାଇପାରୁନଥିଲେ, ଆଜି ସେମାନେ ବଡ଼ ଯେଉଁ ମେଡ଼ିକାଲରେ ଏସି ସୁବିଧା ଅଛି, ଯେଉଁ ମେଡ଼ିକାଲରେ କୋଟିପତିମାନେ ଯାଇ ଭଲ ହେଉଥିଲେ, ସେହି ମେଡ଼ିକାଲରେ ଆଜି ଗରିବ ଲୋକ, ମୂଲିଆ ଲୋକ, ଦରିଦ୍ର ସୀମାରେଖା ତଳେ ଯେଉଁ ଲୋକ ଅଛନ୍ତି ସେମାନେ ଯାଇକି ସେ ସୁବିଧାର ସୁଯୋଗ ପାଉଛନ୍ତି। ଏହା ବ୍ୟବସ୍ଥା କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର। ଏବଂ ଯେଉଁ ଲୋକ ଯେକୌଣସି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି ତାହା ହେଉଛି ନବୀନ ପଟ୍ଟନାୟକ ସରକାର କରିଛନ୍ତି। ଏବଂ ନବୀନ ପଟ୍ଟନାୟକ ସରକାର ସାରା ଓଡ଼ିଶା, ଭାରତ ବର୍ଷରେ 1 ନମ୍ବର, କାରଣ ସେ ଯେଉଁ କାମ ଗୁଡ଼ିକ କରିଛନ୍ତି ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ କରିଛନ୍ତି ଏବଂ ସାଧାରଣ ଲୋକ ଉପଭୋଗ କରୁଛନ୍ତି। ସେଥିପାଇଁ ନବୀନ ପଟ୍ଟନାୟକ ସରକାରଙ୍କୁ
ଶେଷ ଥର ଲାଷ୍ଟ ବୋଧେ ତାଙ୍କର ଏ ଯେଉଁ ଇଲେକ୍ସନ 2024ରେ ସର୍ବାଧିକ ଭୋଟରେ ଜିତିବେ ଏବଂ ସାରା ରାଜ୍ୟରେ 130ରୁ ଉର୍ଦ୍ଧ୍ୱ ବିଧାୟକ ଜିତିବେ। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରୁଛି, ଯେଉଁ ମହିଳା ଶକ୍ତି ଗୁଡ଼ିକ ଆମ ପାଖରେ ଉପସ୍ଥିତ ଅଛନ୍ତି ସେମାନେ ସମସ୍ତେ ଲାଗି ପଡ଼ିବେ, ଏବଂ କାରଣ ସେମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କାର୍ଡ଼ ନବୀନ ପଟ୍ଟନାୟକ ସରକାର ଯୋଗାଇ ଦେଇଛନ୍ତି। ଆଉ ନବୀନ ପଟ୍ଟନାୟକ ସରକାର ଖାଲି ଇଏ ନୁହେଁ, ଯେଉଁ ଛୋଟ ଛୁଆମାନେ ଆଜି ନାଚ କରୁଛନ୍ତି, ଆଜି ତାଙ୍କ ମାଧ୍ୟମରେ ଆମେ ଜଣାଇଦେବାକୁ ଚାହୁଁଛୁ ସରକାର ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ନେଇଛନ୍ତି, ଦେଶମୁଖୀ ଉନ୍ନତମୂଳକ କାର୍ଯ୍ୟ ସବୁ ନେଇଛନ୍ତି। ସେହି ପିଲାମାନେ ଯେତେବେଳେ ସ୍କୁଲକୁ ଯାଉଛନ୍ତି ସେମାନେ ସମସ୍ତେ ଏକ ପ୍ରକାର ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ଯେତେବେଳେ ଇଂଲିଶ ମିଡ଼ିୟମ ପିଲାଙ୍କୁ ଯାଉଛନ୍ତି ସେମାନେ ବୁଟ୍ ଟାଏ ପିନ୍ଧିଲା ବେଳେ ଆମ ସାଧାରଣ ଗରିବ ମୂଲିଆ ଶ୍ରେଣୀର ଲୋକ ମଧ୍ୟ ତାଙ୍କୁ ସେମାନେ ନଦେଲେ ମଧ୍ୟ, ବାପା ମା' ନଦେଲେ ମଧ୍ୟ ଆମ ନବୀନ ପଟ୍ଟନାୟକ ସରକାର ଦେଉଛନ୍ତି। ଏବଂ ଯେଉଁମାନେ ମେଡ଼ିକାଲକୁ ଯାଇପାରୁନଥିଲେ ତଲିରେ ବୁହା ହେଉଥିଲେ ସେମାନଙ୍କୁ 108 ବ୍ୟବସ୍ଥା କରିଛନ୍ତି, ଏବଂ ପ୍ରତ୍ୟେକ ୱାର୍ଡ଼ରେ ମଧ୍ୟ ତା'ର କେମିତି ସୁଫଳ ଇଏ କରାଯିବ ତାଙ୍କୁ ସେଥିପାଇଁ ଆମର ଆଶାକର୍ମୀମାନଙ୍କୁ ବ୍ୟବସ୍ଥା କରାଯାଇଛି। ସେମାନେ ସାଧାରଣ ଲୋକର ବ୍ୟବସ୍ଥାକୁ ନେଇକରି ମେଡ଼ିକାଲ ଘରେ ପହଞ୍ଚାଇ ପାରିବେ, ଏହା ହେଉଛି ନବୀନ ପଟ୍ଟନାୟକ ସରକାରଙ୍କର ଯୋଜନା। ଯାଜପୁରରୁ ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।